କୁକୁଡ଼ା ପାଳନରୁ ସ୍ୱାବଲମ୍ବୀ ହୋଇଛନ୍ତି ଢେଙ୍କାନାଳ ହରେକୃଷ୍ଣପୁର ଗାଁର ମନମୋହନ ପୃଷ୍ଟି। 2004 ମସିହାରେ 500 କୁକୁଡ଼ାରୁ ଆରମ୍ଭ ହୋଇଥିବା ତାଙ୍କର ଫାର୍ମ ଏବେ ଏକ ବଡ଼ ଫାର୍ମର ରୂପ ନେଇଛି। ଦୁଇ ଧାଡ଼ିରେ ଆଜବେଷ୍ଟେସ୍ ଘର କରି ସେ ଫାର୍ମର ସାମର୍ଥ୍ୟ 80,000 କୁକୁଡ଼ାରେ ପହଞ୍ଚାଇଛନ୍ତି। ସ୍ୱୟଂକ୍ରିୟ ପଦ୍ଧତିରେ ସେ କୁକୁଡ଼ାମାନଙ୍କ ନିକଟରେ ଖାଦ୍ୟ ପାଣି ପହଞ୍ଚିଯିବାର ବ୍ୟବସ୍ଥା କରିଛନ୍ତି। ନିଷ୍ଠା, ଆଗ୍ରହ ଓ ପରିଶ୍ରମ ବଳରେ ସଫଳତାର ସିଢ଼ି ଆରୋହଣ କରୁଥିବା ମନମୋହନ କହନ୍ତି, କୁକୁଡ଼ା ପାଳନ ଜରିଆରେ ବିଗତ 18 ବର୍ଷ ମଧ୍ୟରେ ମୁଁ 4 କୋଟିରୁ 4.5 କୋଟି ଟଙ୍କାର ସମ୍ପତ୍ତି କରିପାରିଛି। ଅନ୍ୟ କେଉଁଥିରୁ ମୋର ଏତିକି ଆୟ କେବେ ବି ହୋଇପାରିନଥାନ୍ତା। ବର୍ତ୍ତମାନ ମୋ ପାଖରେ ପାଖାପାଖି 17-18 ରୁ 20 ପିଲା ପରମାନେଣ୍ଟ ଷ୍ଟାଫ୍, ଆଉ ରେଗୁଲାର ଇଏ ମାନେ ଡେଲି ଲେବର ହିସାବରେ ବି 10-15 ଜଣ ଡେଲି କାମ କରନ୍ତି। ସେ ମୋର ବର୍ତ୍ତମାନ ମାସିକ ଆୟ 4-5 ରୁ 7 ଲକ୍ଷ ଯାଏ ଆସୁଛି। ମୋର ଗୋଟେ ଗୋଟେ ବ୍ୟାଚ୍ରେ ଯେଉଁଟା ମୋର ରୋଟେସନ୍ ବ୍ୟାଚ୍ କରୁଛି, ମୁଁ 14-15 ଲକ୍ଷ ଟଙ୍କା ସେଥିରେ ଆସିଯାଉଛି। ତେଣୁ ମୋର ଖର୍ଚ୍ଚ ପାଖାପାଖି 7-8 ଲକ୍ଷ ଟଙ୍କା ପଳାଉଛି। ତେଣୁ ମୋର 4-5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଏଇ ପ୍ରକାର ସିଜନାଲି ପ୍ରଫିଟ୍ଟା ଆସେ। ପରିବାର ଅପେକ୍ଷା ମନମୋହନଙ୍କ ଅଧିକ ସମୟ ବିତେ କୁକୁଡ଼ାଙ୍କ ସହ। ସେମାନଙ୍କର ଯତ୍ନ, ଦାୟିତ୍ୱ ଓ ତଦାରଖ ନିଜେ କରିବା ସହିତ ଅନ୍ୟ 20 ଜଣ ଶ୍ରମିକଙ୍କୁ ଏଠାରେ ନିୟୋଜିତ କରାଯାଇଛି। କୁକୁଡ଼ା ପାଳନ ଜରିଆରେ ନିଜେ ଅଧିକ ଆୟ କରିବା ସହିତ ଆଖପାଖର ଚାଷୀମାନଙ୍କୁ ସଚେତନ ଓ ଶିକ୍ଷା ଦେଇଥାନ୍ତି ମନମୋହନ। ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ଜିଲ୍ଲାର ଅନ୍ୟ ଚାଷୀମାନେ ଏଠାକୁ ପରିଦର୍ଶନରେ ଆସିଥାନ୍ତି। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ବିମଳେନ୍ଦୁ ମହାନ୍ତି କହନ୍ତି, ହରେକୃଷ୍ଣପୁରରୁ ସୃଷ୍ଟି ହୋଇଛନ୍ତି ଅନେକ ଉଦ୍ୟୋଗୀ, ସେମାନଙ୍କ ମଧ୍ୟରୁ ମନମୋହନ ଅନ୍ୟତମ। ଏବେ ମନମୋହନ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣାଦାୟୀ ଭୂମିକା ନିର୍ବାହ କରୁଛନ୍ତି। ଗାଁର ଜଣେ ବାସିନ୍ଦା ଇନ୍ଦ୍ରମଣି ଖୁଣ୍ଟିଆ କହନ୍ତି, ଶିକ୍ଷିତ ଯୁବକ ଚାକିରି ପଛରେ ଦୌଡ଼ି ସମୟ ନଷ୍ଟ କରିବା ବଦଳରେ ସ୍ୱାବଲମ୍ବୀ ପାଇଁ ମନମୋହନଙ୍କ ପନ୍ଥା ଅନୁସରଣ କରିବାର ଆବଶ୍ୟକତା ରହିଛି। ସେ ଗାଁରେ ବହୁତ ଉଦ୍ୟୋଗୀ ସୃଷ୍ଟି ହୋଇଛନ୍ତି, ତା ଭିତରୁ ଶ୍ରୀଯୁକ୍ତ ମନମୋହନ ପୃଷ୍ଟି ଅନ୍ୟତମ। ଏବଂ ସିଏ ପ୍ରଥମେ ଯେତେବେଳେ କୁକୁଡ଼ା ଚାଷ ଆରମ୍ଭ କଲେ, କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ପାଇ ସିଏ ପ୍ରଥମେ 500 କୁକୁଡ଼ାରୁ ତାଙ୍କର ଆରମ୍ଭ କରିଥିଲେ ତାଙ୍କର ୟୁନିଟ୍, ଏବଂ ବର୍ତ୍ତମାନ ପାଖାପାଖି 70-80 ହଜାର କୁକୁଡ଼ା ତାଙ୍କ ୟୁନିଟ୍ରେ ଅଛନ୍ତି। ଏବଂ ତାଙ୍କ ଦେଖି ବର୍ତ୍ତମାନ ଆଖପାଖ ଗାଁର ଏବଂ ଢେଙ୍କାନାଳ ଜିଲ୍ଲାର ବହୁତ ଲୋକ କୁକୁଡ଼ା ଚାଷ ବା ବ୍ରଏଲର ଫାର୍ମିଂ ପ୍ରତି ଆକୃଷ୍ଟ ହେଲେଣି, କରୁଛନ୍ତି ମଧ୍ୟ। ଏମିତିଆ କାମ ବହୁତ କୁକୁଡ଼ା ଫାର୍ମରେ ବହୁତ କିଛି ଜାଣିବାକୁ ଅଛି, ପାଠ ପଢ଼ା ବି ସେଥିରେ ନିହାତି ଦରକାର, ଜ୍ଞାନ ଥିଲେ ହିଁ କରିବ, ନହେଲେ ସେ ଅନ୍ୟମାନେ ବି କେହି କିଛି ଏମିତି କରିପାରିବେନି। ଏଣୁ ଯେଉଁ ପାଠପଢ଼ା ପିଲା ବେକାରିଆ ହେଇକି ବୁଲୁଛନ୍ତି, ସେମାନେ ଯଦି ବି ଚାହିଁବେ ଚାକିରି ପଛରେ ନ ଗୋଡ଼େଇକି ଫାର୍ମ କଲେ, ତାକୁ ଯଦି କିଛି ଇଏ କରିବେ ସେଥିରୁ ବି ଭଲ 2 ପଇସା ଆସିବ। ସେ 500 ଫାର୍ମରୁ ବର୍ତ୍ତମାନ 80,000 ଫାର୍ମ କାପାସିଟି କରିସାରିଲାଣି, ମାସକୁ କିଛି ନହେଲେ ଗୋଟେ ଗୋଟେ ବ୍ୟାଚ୍ରେ 4-5 ଲକ୍ଷ ଟଙ୍କା ବି ଆସୁଛି। ଯୁବପିଢ଼ିମାନେ ଗୋଟେ ଯାହା ବି କରୁଛନ୍ତି ଗୋଟେ ମାନେ ତାଙ୍କର ଗୋଟେ ରହିବା ଦରକାର ଏମ୍, ଯେ ମୁଁ ଏଇ କାମଟା କରିଛି, ଏଇ କାମଟା ମୋର ହିଁ, ଏଇ କାମଟାରେ ମୁଁ ସକ୍ସେସ୍ ହେବା ଦରକାର, ସକ୍ସେସ୍ ହେବି, ଏଇ ଟାଇପ୍ର କିଛି ଲକ୍ଷ୍ୟ ନେଇକି କାମ କଲେ ନିଶ୍ଚିତ ସକ୍ସେସ୍ ହିଁ ହେବ। ଗାଁ ମାଟିରେ 80,000 ସାମର୍ଥ୍ୟ ବିଶିଷ୍ଟ କୁକୁଡ଼ା ଫାର୍ମ ମନମୋହନଙ୍କ ପରିଶ୍ରମ କେବଳ ଏକ ବଳିଷ୍ଠ ସୂଚକ ନୁହଁ, ଅପରନ୍ତୁ ତାଙ୍କ ଉଦ୍ୟୋଗୀ ମନୋବୃତ୍ତିର ଏକ ନିଆରା ପ୍ରତିଫଳନ। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।